ସମସ୍ତଙ୍କୁ ମୋର ନମସ୍କାର ଓ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ସମସ୍ତ ବିଷୟ ଦେଇକି ଏହି ପୃଥିବୀରେ ରଖିଅଛନ୍ତି। ସେ ଆମମାନଙ୍କୁ ପ୍ରେମ, ଶାନ୍ତି, ଆମମାନଙ୍କର ଫାଇନାନ୍ସିଆଲ, ଆମମାନଙ୍କର ପରିବାର, ଆମମାନଙ୍କର ଲାଇଫ ପାର୍ଟନର, ଯାହା କିଛି ବି ଆମମାନଙ୍କର ଆବଶ୍ୟକ ଅଟେ, ସମସ୍ତ କିଛି ପ୍ରଭୁ ଆମମାନଙ୍କୁ ଦେଇ ରଖିଅଛନ୍ତି। କିନ୍ତୁ ଏହି ଜଗତ ମଧ୍ୟରେ ଅନେକ ଲୋକ ଅଛନ୍ତି, ଅନେକ ପ୍ରଭୁଙ୍କୁ ଜାଣିଥିବା ଲୋକମାନେ ମଧ୍ୟ ଅଛନ୍ତି। ସେ ଆଜି ଏହି ଜଗତ ମଧ୍ୟରେ ତାଙ୍କ ନିକଟରେ ଶାନ୍ତି ନାହିଁ। ଅନେକ ମଧ୍ୟରେ ଆଜି ତାଙ୍କର ଫ୍ୟାମିଲି ନାହାନ୍ତି। ଆଜି କାହା କାହା ଠାରେ ପ୍ରେମ ନାହିଁ। କାରଣ କଣ ଅଟେ ଜାଣିଅଛନ୍ତି କି? ପ୍ରଭୁ ତ ସବୁ ଦେଇକି ଆମମାନଙ୍କୁ ସୃଷ୍ଟି କରିଅଛନ୍ତି, ହେଲେ ତାହା ଆଜି କାହିଁକି ଆମମାନଙ୍କ ଠାରେ ନାହିଁ? କାରଣ ଏହା ଅଟେ ଯେ ତାହା ଚୋରେଇ ଦିଆଯାଇଅଛି। ଆମର ଶାନ୍ତିକୁ, ଆମର ଆବଶ୍ୟକତାକୁ ସବୁ କିଛି ଚୋରାଇ ଦିଆଯାଇଅଛି। ଆଉ ସେ କେହି ନୁହେଁ, ସେ ହେଉଛି ଶୈତାନ। ଶୈତାନ ଆମମାନଙ୍କର କେବେ ଖୁସିକୁ ଦେଖିପାରେ ନାହିଁ। ଆମେ ପରମେଶ୍ୱରଙ୍କର ଆରାଧନା କରୁ, ପରମେଶ୍ୱରଙ୍କ ମହିମା କରୁ, ଏହା ସେ କେବେ ଦେଖିପାରେ ନାହିଁ। ଆମେ ଆନନ୍ଦରେ ଓ ଖୁସିରେ ରହୁ, ଆମମାନଙ୍କ ଜୀବନରେ ଆମେ ପରମେଶ୍ୱରଙ୍କ ପଥରେ ଚାଲୁ, ଏହା ସେ କେବେ ଚାହେଁ ନାହିଁ। ଯୋହନ 10 ପର୍ବ 10 ପଦରେ ଈଶ୍ୱରଙ୍କର ଜୀବିତ ବାକ୍ୟ ଏ ପ୍ରକାର କହେ, "ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି।" ଏଠାରେ ଚୋରର ଅର୍ଥ ହେଉଛି ଶୈତାନ। ଈଶ୍ୱରଙ୍କର ବାକ୍ୟ କୁହେ, ଶୈତାନ କେବଳ ଚୋର, ବଧ ଓ ବିନାଶ କରିବା ନିମନ୍ତେ ଆସିଅଛି। ଯଦି ଆମ୍ଭମାନଙ୍କ ଗୃହ ମଧ୍ୟରେ ଆଜି ଶାନ୍ତି ନାହିଁ, ପ୍ରେମ ନାହିଁ, ଆମମାନଙ୍କ ପରିବାରରେ ଆଜି ଅନେକ ଅଶାନ୍ତି ଅଛି, ତ ଆପଣ ଜାଣି ରଖନ୍ତୁ, ତାହା ଶୈତାନ ଆପଣଙ୍କ ଠାରୁ ଚୋର କରିଅଛି। ମୋର ପ୍ରିୟମାନେ, ଚୋର ଯେତେବେଳେ ଗୋଟେ ଘରେ ଚୋର କରିବାକୁ ଯାଏ, ସେତେବେଳେ ସେ ପଇସା, ଗାଡ଼ି, ବହୁତ ବଡ଼ ବଡ଼ ବିଷୟ ଚୋରି କରିଥାଏ, ଯେଉଁଟା ଆମକୁ ଆବଶ୍ୟକ ଅଟେ ଆଉ ତାହା ଆମେ ଆମ କାମ ଦ୍ୱାରା ଆମେ ହାସଲ କରିଥାଉ। ମୋର ପ୍ରିୟମାନେ, ବାକ୍ୟ କୁହେ, ଚୋର କେବଳ ଚୋରି କରେ ନାହିଁ, ବଧ ଓ ବିନାଶ ମଧ୍ୟ କରେ। ଯେତେବେଳେ ଆମେ ଗୋଟେ ଚୋରକୁ ଚୋର କରିବାର ଦେଖିଥାଉ ଆଉ ତାକୁ ରଖିଥାଉ, କିନ୍ତୁ ଚୋର ଧରା ନ ପଡୁ ବୋଲି, ପୋଲିସ ତାକୁ ନ ଧରୁ ବୋଲି, ସିଏ କଣ କରିଥାଏ ନା, ଯିଏ ତାକୁ ଦେଖିଅଛି ତାକୁ ସିଏ ମାରିଥାଏ ବା ତାକୁ ସେ ବଧ କରିଥାଏ। ଅର୍ଥାତ୍ କହିବାକୁ ଗଲେ ଛୋଟ ପାପ ମଧ୍ୟ ଗୋଟେ ବଡ଼ ପାପକୁ ଜନ୍ମ ଦେଇଥାଏ। ମୋର ପ୍ରିୟମାନେ, ଆମେମାନେ ବେଳେ ବେଳେ ମିଛ କହି ଦେଇଥାଉ। ଭାବିଥାଉ ଯେ ଛୋଟ ପାପ କରିଦେଲି ତ କଣ ହେବ? କିନ୍ତୁ ମୋର ପ୍ରିୟମାନେ, ସେଇ ଛୋଟ ପାପ ଏକ ବଡ଼ ପାପକୁ ଉତ୍ପନ୍ନ କରିବ ଆଉ ସେ ପାପ ଆପଣଙ୍କ ଜୀବନରେ ମୃତ୍ୟୁକୁ ନେଇକି ଆସିଥାଏ। କାରଣ ବାଇବଲ ପ୍ରକାଶ କରେ ରୋମୀୟ 6 ପର୍ବ 25 ପଦରେ। ମୋର ପ୍ରିୟମାନେ, ଚୋର ଯେତେବେଳେ ଚୋରି କରିଥାଏ, ସେତେବେଳେ ସେ ପ୍ରମାଣ ସବୁକୁ ବିନାଶ କରିଥାଏ, ଯେପରି ତାକୁ କିଏ ଧରି ନ ପାରୁ। ମୋର ପ୍ରିୟମାନେ, ଏଇ ଜଗତ ମଧ୍ୟରେ ଚୋର ହେଉଛି ଶୈତାନ। ଶୈତାନର କାର୍ଯ୍ୟ ହେଉଛି ଚୋର ଓ ବଧ, ବିନାଶ କରିବା। ପ୍ରିୟମାନେ, ବାଇବଲରେ ଆମେ ଦେଖିପାରିବା ଯେ ପରମେଶ୍ୱର ଆଦମ ଓ ହବାକୁ ନିର୍ମାଣ କଲେ ଓ ଏଦନ ଉଦ୍ୟାନରେ ରଖିଲେ। ଆଉ ସେତେବେଳେ ଶୈତାନ ଆଦମ ଓ ହବାର ଶାନ୍ତିକୁ ଦେଖି ପାରିଲା ନାହିଁ। ସେଥିପାଇଁ ଶୈତାନ ତାଙ୍କର ଶାନ୍ତିକୁ ଚୋରେଇବା ପାଇଁ, ହରଣ କରିବା ପାଇଁ ହବା ନିକଟକୁ ଗଲା ଆଉ ତାହାର ଜାଲରେ ତାକୁ ଫସାଇ ଦେଲା ଆଉ ତାଙ୍କର ଶାନ୍ତିକୁ ସେ ଚୁରାଇ ନେଲା। କିନ୍ତୁ ଯୀଶୁ କହିଲେ, "ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି।" ମୋର ପ୍ରିୟମାନେ, ଏହି ଜଗତ ମଧ୍ୟରେ କୌଣସି ବସ୍ତୁ, କୌଣସି ବିଷୟ, କୌଣସି ଲୋକ ଆମକୁ ଜୀବନ ଦେଇପାରିବ ନାହିଁ, ଶାନ୍ତିକୁ ଆମକୁ ଦେଇପାରିବ ନାହିଁ। ଜୀବନ କେବଳ ପରମେଶ୍ୱରଙ୍କ ଠାରେ ଅଛି। ଆଉ ଆମେ ଯେପରି ଭଲ ଭାବରେ ଶାନ୍ତିରେ ରହୁ, ଏଥି ନିମନ୍ତେ ସେ ସ୍ୱର୍ଗରୁ ଶାନ୍ତିକୁ ଓ ଜୀବନକୁ ଦେଲେ ତାଙ୍କ ଜୀବନ ଦେଇ। ଆମେ ପରମେଶ୍ୱରଙ୍କ ନିକଟକୁ ଯାଉ, ତହିଁରେ ଆମେ ପ୍ରଚୁର ଜୀବନକୁ ପାଇପାରିବା। ସଦାପ୍ରଭୁଙ୍କ ଉପସ୍ଥିତିରୁ କେବେ ମଧ୍ୟ ଅଲଗା ନେହୁ, କାରଣ ତାଙ୍କ ଉପସ୍ଥିତିରେ ଜୀବନ ଓ ଶାନ୍ତି ଅଛି। ପରମେଶ୍ୱର ସମସ୍ତଙ୍କୁ ଅନୁଗ୍ରହ କରୁ।